କେନ୍ଦୁଝରରେ ଉତ୍କଟ ଜଳ ସମସ୍ୟା, କେବଳ ଟ୍ୟାଙ୍କର ଭରସାରେ ଦିନ କାଟୁଛନ୍ତି ଲୋକେ। ସକାଳ ହେଲେ ଲୋକମାନେ ଗୋରା ବାଲ୍ଟି ଆଦି ଧରି ଟ୍ୟାଙ୍କର ନିକଟରେ ଭିଡ଼ ଜମାଉଛନ୍ତି। ଏହି ପାଣି ପିଇବା ସହିତ ଘରର ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟ ପୂରଣ କରୁଛି। କେବଳ ପୁରୁଣା ସହର ନୁହେଁ, ଆଟୋପୁର, ଜନାର୍ଦ୍ଦନପୁର, ଢେଙ୍କାପୁର, ବଡ଼ ଶାସନ, ସାମନ୍ତରାୟପୁର ଆଦି ଅଞ୍ଚଳରେ ଦୀର୍ଘ ତିନି ମାସ ଧରି ଲାଗି ରହିଛି ଏଭଳି ସ୍ଥିତି, ଯାହାକୁ ନେଇ ସମସ୍ୟାରେ ରହିଛନ୍ତି ଲୋକେ। ଏଇଠି ଯାହା ଆସୁଛି ଆମେ ସେଥିରେ ଗାଧୁଆ ପାଧୁଆ, ଖାଇବା ପିଇବା, ମଜା ଧୁଆ ସବୁ କରୁଛୁ। ହଁ, ସବୁଦିନ ଦେଉଛନ୍ତି। ହଁ ଆଜ୍ଞା, ଯାହା ହେଲେ ଚଳିଯାଉଛୁ, ଆଉ ଗୋଟେ ଦିନ ପୁରା ଗଲେ ତା ଆର ଦିନ ଆସିକି ଦେଉଛନ୍ତି। ଗତ ତିନି ମାସ ହେଲାଣି ଆମେ ପାଣି ପାଇଁ ଅସୁବିଧା ସମ୍ମୁଖୀନ କରୁଛୁ, ଆଉ ଅନେକ ସମୟରେ ପାଣି ପାଇଁ ଗୁହାରି କରାହୋଇଛି, କିନ୍ତୁ ଟ୍ୟାଙ୍କର ମାଧ୍ୟମରେ ଯେତିକି ଯାହା ଚଳୁଛୁ ପାଣିର ଘୋର ସମସ୍ୟା ଅଛି। କେନ୍ଦୁଝର ସହରର 11ଟି ୱାର୍ଡକୁ ବଡ଼ ଘାଗରା ଡ୍ୟାମ୍ରୁ ଏବଂ ବାକି 10ଟି ୱାର୍ଡକୁ କାନଝାରୀ ଡ୍ୟାମ୍ରୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ ହୋଇଥାଏ। ଏ ବର୍ଷ ତିନି ମାସ ପୂର୍ବରୁ ବଡ଼ ଘାଗରା ଡ୍ୟାମ୍ରୁ ପାଣି ଶୁଖିଯାଇଛି, ଫଳରେ ଟ୍ୟାପ୍ ଯୋଗେ ଲୋକଙ୍କୁ ପାନୀୟ ଜଳ ମିଳିପାରୁନାହିଁ। ବଡ଼ ଘାଗରା ଡ୍ୟାମ୍ର ପଙ୍କୋଦ୍ଧାର ନ ହେବା କାରଣରୁ ଡ୍ୟାମ୍ର ଜଳଧାରଣା କ୍ଷମତା କମିଯାଇଥିବା କହିଛନ୍ତି ୱାଟକୋ ଏସ୍ଡିଓ। ବୈତରଣୀ ନଦୀରୁ ସହର ପାଇଁ ଏକ ବିକଳ୍ପ ନଦୀବନ୍ଧ ପ୍ରକଳ୍ପ ସ୍ଥାପନ ଦ୍ୱାରା ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଏମାନେ ସେଠି ଚିହ୍ନିଛନ୍ତି, ଦେଉଛନ୍ତି ଡାକି ଡାକି। ଆଉ ଆପଣଙ୍କର କେଉଁଝର ଟୋଟାଲ ଟାଉନଟାକୁ ଆମର ପାଖାପାଖି 60% ଯେଉଁ ଘର ଅଛନ୍ତି ସେ ଆପଣଙ୍କୁ କାଞ୍ଝାରୀ ଡ୍ୟାମ୍କୁ ଦିଆଯାଏ, ଆଉ ଆପଣ ଯେଉଁ ବାକି ହେଲା 40-45% ସେଇଟା ଆପଣଙ୍କୁ ବଡ଼ ଘାଗରା ଡ୍ୟାମ୍କୁ ଦିଆଯାଏ। ବଟ୍ ପ୍ରତ୍ୟେକ ବର୍ଷ ଠିକ୍ ଚାଲିଯାଏ ଆମର, କିନ୍ତୁ ଏଇ ବର୍ଷ କ'ଣ ନା ଯେଉଁ ଘାଗରା ଡ୍ୟାମ୍ଟା, ବଡ଼ ଘାଗରା ଯେଉଁଟା ଅଛି, ସେଇଠୁ ପାଖାପାଖି 1.5 ମାସ ହେଇଗଲାଣି ସେ ଶୁଖିଗଲାଣି। ତା ପୂର୍ବରୁ ଶୁଖିଯାଇଥିଲା, କିନ୍ତୁ ତା'ର କିଛି ଆମେ ଯେଉଁ କୁହାଯାଏ ଡେଡ୍ ଷ୍ଟୋରେଜ୍, ଯେଉଁଟା ଆପଣଙ୍କ ନର୍ମାଲି କେନାଲ କାମରେ ବ୍ୟବହାର ହେଇପାରେନି, ଆଉ ସେଇଟାକୁ ଆମେ ପମ୍ପିଂ କରିକିନା ଟାଉନ୍କୁ ଯେତେ ପର୍ଯ୍ୟନ୍ତ ସମ୍ଭବ ହେଲା ସେଥିପାଇଁ ଦେଇପାରିଲୁ। କିନ୍ତୁ ସେଇଟା ବି ଯେଉଁ 40% ଯେଉଁ ଲୋକଙ୍କୁ ସେଇଠୁ ପାଖାପାଖି 20-25% ହେଇଯାଉଥିଲା, କିନ୍ତୁ ଏବେ ହେଇଯିବ ହାର୍ଡ଼ଲି ଆପଣଙ୍କର 4-5 ଦିନ ଟୋଟାଲି ଡ୍ରାଏ ହେଇଗଲା। ତ ସେଇଠୁ ଆଉ ଟୋଟାଲି ଆପଣଙ୍କର 1-7 ନମ୍ବର ୱାର୍ଡ଼ ପାଖାପାଖି ଆଉ 13-14 ଆଂଶିକ ଭାବେ ଆଫେକ୍ଟ ଅଛି। ଟ୍ୟାଙ୍କର ଭରସାରେ ଦିନ କାଟୁଥିବା ଲୋକଙ୍କୁ ପର୍ଯ୍ୟାପ୍ତ ପାଣି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ସହରରେ ପାଣି କଥା କହିଲେ କେବଳ ଟ୍ୟାଙ୍କର ଭରସା, ଟ୍ୟାଙ୍କର ଯେତିକି ପାଣି ଦେବ ସେତିକିରେ ସମସ୍ତ ସ୍ଥାନୀୟ ଅଧିବାସୀ ପାଣି ବ୍ୟବହାର କରୁଛନ୍ତି। କିନ୍ତୁ ଦେଖାଯାଉ ଦୀର୍ଘ ତିନି ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନର କୌଣସି ପଦକ୍ଷେପ ଭାବରେ ନେଇପାରୁନାହାନ୍ତି। ଦେଖାଯାଉ ସମୟ କହିବ କେବେ ପ୍ରଶାସନର ନିଦ ଭାଙ୍ଗୁଛି। କେନ୍ଦୁଝର ଜିଲ୍ଲା ଆଟପୁର ଅଞ୍ଚଳରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।